ବହୁତ ଟାଇମ୍ ହେଇଗଲାଣି ସାର୍, କେତେବେଳେ ଆସିବ? ଆସିଯିବ ଆସିଯିବ, ବେଲ୍ ପଡ଼ିଲେ ଆସିବ ଆଉ। ଏ ଏଠି ବି ବେଲ୍ ପଡ଼ିବ? ଭାରି ବଢ଼ିଆ ସିଷ୍ଟମ, ଜଣାପଡ଼ୁଛି ଏଠି ସବୁ ଟାଇମ୍ ଟେବୁଲ୍ରେ ଚାଲେ। ଆଉ ଚାଲିବନି, ଆମର କ'ଣ ଯାଇତାଇ ଇନଷ୍ଟିଚ୍ୟୁଟ୍ ହେଇଛି? ଏ ଆମର ସବୁ ଜିନିଷ ପୁରା ପ୍ରିନ୍ସିପଲ୍ରେ ଚାଲେ ନା। ଆଉ ଆପଣଙ୍କର ଫେଭରାଇଟ୍ ଡିଶ୍ଟା କ'ଣ କହୁନାହାନ୍ତି? ଫେଭରାଇଟ୍ ଡିଶ୍ କହିଲେ ଭେଜ୍ରେ ପନିର ତରକାରୀ ଆଉ ନନ୍ ଭେଜ୍ରେ ଚିକେନ୍ ଲଲିପପ୍ଟା ଭଲ ଲାଗେ। ଆପଣଙ୍କର ଫେଭରାଇଟ୍ ଡିଶ୍ଟା କ'ଣ? ମୋର ସାର୍ ସବୁ ଚଳେ, ଖାଲି ଟାଇମ୍ରେ ମିଳିଲେ ହେଲା ଆଉ। ସାର୍ ମୁଁ ସାମାନ୍ୟ ଟିକେ ଅଧିକ ଖାଏ। ସାର୍ ବହୁତ ସମୟ ହେଇଗଲାଣି, ଟିକିଏ ପାଣି ଟିକିଏ ପିଇଦେବା ଆଉ। ପାଣି ପିଇବେ? ଏ ପପୁ, ସାର୍ ଟିକେ ପାଣି ଦେଲୁ। ସାର୍ ଆପଣ ଟିକେ ପାଣି ପିଉଛନ୍ତୁ, ମୁଁ ଆରପଟେ ଟିକେ ଦେଖେ କ'ଣ ହେଉଛି। ଆଜ୍ଞା ଆଜ୍ଞା ସାର। ପେଟ ଭାରି କୁଡ଼କୁଡ଼ ଗଲାଣି। କଣ ହେଲା, ଭୋକ ଲାଗିଲାଣି? ବିସ୍କୁଟ ଆଣିକି ଦେବି କି ସାର୍? ଭାରି ମଜାଳିଆ ଲୋକ, ଏଗୁଡାକୁ ଧରେ ଦେଇକି ଯାଇଛ? ପଚାରୁଛ କଣ ନା ବିସ୍କୁଟ ଖାଇବେ କି? ଆଉ କିଛି ନହେଲେ ଆଗେ ପତ୍ରଟା ମଗେଇ ଦିଅ। ଅପରାଣୀ ଭାଇ, ଶୁଣିଲ ଶୁଣିଲ ଅପରାଣୀ ଭାଇ, ହଁ ନୂଆ ସାଙ୍ଗ କଥା କିଛି ବୁଝିପାରୁ। କଣ ହେଲା କି? ତେଲୁଗୁରେ କଥା ହେଲେନି କଣ? ମ୍ୟାମ୍ ସିଏ ବା କହୁଛନ୍ତି କଣ ପେଟ ଗୁଡ଼ ଗୁଡ଼ କରୁଛୁ, ପତ୍ର ନେଇକି ଆସ, କିଛି ବୁଝିପାରୁନି ତାଙ୍କ କଥା। ଦେଖବେ ସାର ପେଟେ ଝାଡ଼ାଫାଡ଼ା କରିଦେଲେ କି? ଦେଖ ଦେଖ ଦେଖ, କିସ କହୁଛ ଭାଇ? ଆଉ ନୁହେଁ ତ କିସ, କେମିତି ଅସହାୟ ହେଇ ଛିଡ଼ା ହେଇଛନ୍ତି, ପେଟକୁ ଆସୁଛନ୍ତି, ପତ୍ର ମାଗୁଛନ୍ତି, ଏ ଲାଜ କଥା ଆଉ କାହାକୁ କହିବେ? ପତ୍ରଟା ନେଇକି ପୁଚିକି ଫିଙ୍ଗିଦେବେ ଆଉ କଣ? କି ପେଥେଟିକ୍ ସିଚୁଏସନ୍ ଜାଣିଛ ନା ପୁରାଣୀ ଭାଇ, ମଣିଷ ଦିଟା ଜିନିଷ ଅଟକି ପାରେନି, ଗୋଟେ ହେଲା ଝାଡ଼ା, ଆଉ ଗୋଟେ କଣ? ଆଉ ଗୋଟେ ବି ସେଇ ଝାଡ଼ା, କାହିଁକି ନା ସେ ଜାଗାରେ ଆଉ ତ ଅଲଗା କିଛି ବାହାରି ପାରିବ ନାହିଁ। ଚଲ ଆମେ ସାରକୁ ଟିକେ ଟିକେ ପାଇଖାନା ପର୍ଯ୍ୟନ୍ତ ନେଇଯିବା। ତ ମୁଣ୍ଡ କୁଣ୍ଡ ଖରାପ ହେଇଯିବ। କଣ ହେଲା କି? ଏ ସାର କାହିଁ ବିଶାଳ କାଳ ଜଳ ହସ୍ତି, ଆଉ ଆମେ ଦିଟା ଦୁର୍ମଲା ବତା ଫାଳିଆ, ସାରଙ୍କର ଯଦି ଭୁଲରେ ବି ଗୋଟେ ଗୁଡ଼ା ଆମ ଉପରେ ପଡ଼ିଯିବ, ଆମେ ଏଇଠି ଅଛେ ନା ଛିଲେଇ ଯିବା ଏକାବେଳେ। ତାହେଲେ କଣ କରିବା? ଚାଲ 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 ଆମେ ସୁଜି ସାରଙ୍କୁ ସବୁ କଥା କହିବା। ଏ ନୂଆ ସାର ବି ଯଦି ଜଳ ହସ୍ତି, ଆମ ସୁଜି ସାର ବି ଓଜନରୁ ମହିଷି ଠାରୁ କମ ନୁହନ୍ତି। ମସ୍ତ ମସ୍ତ ଆମେ ତିନି ଜଣ ମିଶିଗଲା ପରେ ସାରଙ୍କୁ ବାଥରୁମ ଯାକ ଧରିଦେବା। ସାର୍ ଇଏ କ'ଣ ହେଇଗଲା? କାଲି କିଛି ଏପଟ ସେପଟ ଖାଇଦେଇଥିଲେ କି? କାଲିଆ କଥା ଛାଡ଼ନ୍ତୁ, ଆଜିକା କଥା କୁହନ୍ତୁ। ସେତେବେଳୁ କହିଛି ପତ୍ର ଆଣିବାକୁ, ଯାଇଛି ଗୋଟେ ପିଲା, ପତ୍ର ଏତେବେଳେ ତ ପହଞ୍ଚି ନାହିଁ। ଆପଣ ବିଲକୁଲ ବ୍ୟସ୍ତ ହୁଅନ୍ତୁନି ସାର୍, ପତ୍ର ବ୍ୟବହାର କରିବା କିଛି ଦରକାର ନାହିଁ, ଆମେ ତିନି ଜଣ ହେଇଗଲେଣି, ଆପଣଙ୍କୁ ଟେକି ଟେକି ନେଇଯିବା। କାହିଁକି? ମୋର କ'ଣ ଗୋଡ଼ ନାହିଁ, ମୁଁ କ'ଣ ଯାଇପାରିବିନି? ଟେକି ଟେକି ନେଇଯିବି, ମୋର କ'ଣ ଗୋଡ଼ ନାହିଁ? ବୁଝିବାକୁ ଚେଷ୍ଟା କରନ୍ତୁ ସାର୍, ଆପଣ ଚାଲିଲେ ସେ ଜିନିଷ ଗୁଡା ଥପ୍ ଥପ୍ ହେଇ ବହିଯିବ, ପିଲାମାନେ ଦେଖିଦେବେ, ଜାଣିଦେବେ, ବହୁତ ବାସିବ। ଗଧେଇବ ଆଜି ଗଧେଇବ ବାସିବ ମାଇ ମିଷ୍ଟେକ୍ ଗନ୍ଧେଇବ। ଆପଣ କଣ କହୁଛନ୍ତି? ମୁଁ ତ କିଛି ବୁଝିପାରୁନି, ମୁଁ ତ କେୟାରଫୁଲି ପତ୍ର ଧରି ଖାଇବି, ବହିବ କେମିତି ସାର୍? କଣ କଣ ସିରିଆ ଶୁଣିଲେ ଯାହା ମୁଁ ଶୁଣିଲି? ଆରେ ତମେ ଦି ଜଣ କଣ ସିରିଆ ଶୁଣିଲ ଯାହା ମୁଁ ଶୁଣିଲି? କି ଅଦ୍ଭୁତ କଥା ସାର୍, ସେ କଣ କହିଲେନି ପତ୍ରରେ ତାଙ୍କ ଝାଡ଼ା ଖାଇବେ?
କ'ଣ ଆକ୍ସନ୍ କରୁଛନ୍ତି ମୁଁ କିଛି ବୁଝିପାରୁନି। ଆପଣଙ୍କର କ'ଣ କହିବାର ଥିଲା ଆପଣ କହୁନାହାନ୍ତି ସାର। ଆପଣଙ୍କର ପରା ଝାଡ଼ା ହେଇଯାଇଛି। ମୋର ଝାଡ଼ା କେବେ? ଏବେ ସାର। ସାର୍ ଟିକେ ସାର୍ ଟିକେ କଭର୍ କରନ୍ତୁ ସାର୍, ଟିକେ ଦେଖିଦେବେ ସାର୍, ଟିକେ କଭର୍ କରନ୍ତୁ ସାର୍, ଟିକେ ଦେଖିଦେବେ ସାର୍। ସାର୍ ଆପଣ କି କହିଲେ ମୋର ଝାଡ଼ା ହେଉଛି? ଏଇମାନେ ତ କହିଲେ ଆପଣଙ୍କର ଝାଡ଼ା ହେଇଛି। ଆପଣ ନିଜେ କହିଲେ ଆପଣଙ୍କ ପେଟ ଗୁଡ଼ ଗୁଡ଼ କରୁଛୁ, ମୋତେ ପତ୍ର ଆଣିବା ପାଇଁ ପଠିଲେ। ଆରେ ପତ୍ର ମାଗିଥିଲି ଖାଇବା ପାଇଁ। ସାର୍ ଆପଣ କଣ ପତ୍ର ଖାଆନ୍ତି? ପତ୍ର ଖାଇବିନି, ପତ୍ରରୁ ଖାଦ୍ୟ ଆସିବ, ସେ ଖାଦ୍ୟ ସେଇ ପତ୍ରରେ ରଖି ଖାଇବା ପାଇଁ ପତ୍ର ମାଗିଥିଲି। ଖାଦ୍ୟ କି ଖାଦ୍ୟ, କୋଉଠୁ ଆସିବ ଖାଦ୍ୟ? ସେ ପାଇଁ ଗ୍ଲୋଭ୍ସ ଦେଇଗଲା, ତାପରେ ପତ୍ର ଆସିବ, ତାପରେ ଖାଦ୍ୟ ଆସିବ, ଏ ତ ବଫେର ସିଷ୍ଟମ। ଆପଣ କଣ ଭାବୁଛନ୍ତି ସିଏ ଏଗୁଡା ଯୋଉ ଦେଇକି ଗଲା ଗ୍ଲୋଭ୍ସ ଏସବୁ ଆପଣଙ୍କୁ ଖାଇକି ଦିଆଯିବ ତାପରେ? ଏବେ ଆଉ କଣ, ଆପଣଙ୍କ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି, ଆପଣ କିଛି ବୁଝିପାରୁନାହାନ୍ତି। ଆରେ ଆଜି ଆମେ ଏଠି ଏକତ୍ରିତ ହେଇଛେ ସେମିଷ୍ଟର ଏକ୍ସାମର ଡ୍ୟୁଟି ପାଇଁ। ଏଇ ଯୋଉ କରୋନା ମହାମାରୀ ଚାଲିଛି, ଏ ଯୋଉ ଆମେ ମାସ୍କ କେମିତି ବ୍ୟବହାର, ସାର୍ ମାସ୍କ ଲଗାନ୍ତୁ, ସାର୍ ମାସ୍କ ଲଗାନ୍ତୁ, ମାସ୍କ ଯୋଉ ଆମେ ଲଗଉଛେ, ଏଇ ଗ୍ଲୋଭ୍ସ ଲଗଉଛେ, ଏଇ ଯୋଉ ଭୂତାଣୁର ଡାଇରେକ୍ଟ ସଂସ୍ପର୍ଶରେ ନ ଆସିବା ପାଇଁ ଏଇଗୁଡା ଦିଆଯାଇଛି। ଆଉ ସତରେ ପିଲାମାନେ ଠିକସେ ସୁରକ୍ଷିତ ରହିବେ, ଆଉ ଆମେମାନେ ଏଇ ଯୋଉ କ୍ୱେଶ୍ଚନ୍ ପେପର ବାଣ୍ଟିବା ବା ଅଦର ଫର୍ମାଲିଟିଜ୍ ଅଛି ସେଗୁଡାରେ ନ ଛୁଇଁବା ପାଇଁ ଏଇ ଗ୍ଲୋଭ୍ସ ଗୁଡା ଦିଆଯାଇଛି। ଆଉ ଆପଣ ତାକୁ କୋଉଠି ଖାଦ୍ୟ ବୁଫେ କରିଦେଇ ସାରିଲେଣି, କି ଅଦ୍ଭୁତ ଲୋକ ହୋ ଆପଣ। ସାର୍ ଆପଣ ବି କିଛି କମ୍ ନୁହନ୍ତି, ଆପଣ କେମିତି ଭାବିଦେଲେ ଯେ ସାର୍ ପତ୍ରରେ ତାଙ୍କ ଝାଡ଼ା ଖାଇବେ?